କରୋନା କେଳେଙ୍କାରୀକୁ ନେଇ ତେଜିଲା ପ୍ରତିବାଦ। ରାଜ୍ୟବ୍ୟାପୀ କଂଗ୍ରେସର ବିକ୍ଷୋଭ। ଦଳର ପ୍ରଶ୍ନ, 10 ଟଙ୍କିଆ ମାସ୍କକୁ 16 ଟଙ୍କାରେ କେମିତି କିଣିଲା ରାଜ୍ୟ ଔଷଧ ନିଗମ। ରାଜ୍ୟ ସରକାରଙ୍କୁ ଏହାର ଜବାବ ମାଗିଛି କଂଗ୍ରେସ। ଦଳ କହିଛି ମହାମାରୀ ବେଳେ ହୋଇଥିବା ମହାଲୁଟର ନିରପେକ୍ଷ ତଦନ୍ତ କରାଯାଉ। ଏଭଳି ଦାବି ନେଇ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି କଂଗ୍ରେସ। ଏହା ସହିତ ଭୁବନେଶ୍ୱରରେ ରାଜ୍ୟପାଳଙ୍କୁ ଭେଟି ଦଳ ପକ୍ଷରୁ ଦାବିପତ୍ର ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। 6 ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସହିତ ରାଜ୍ୟ ସରକାରଙ୍କୁ ଏବେ ଘେରିଛି କଂଗ୍ରେସ। ଯଦି ମୁଖ୍ୟମନ୍ତ୍ରୀ ମହାଶୟ ନିଜକୁ ସାଧୁ ବୋଲି କହୁଛନ୍ତି, ସେ ସାଧୁ ହୁଅନ୍ତୁ ଦୁହା ହୁଅନ୍ତୁ, କିଛି କହିବାର ନାହିଁ। ତାଙ୍କର ବିବେକ ଅଛି କି ନାହିଁ, ଓଡ଼ିଶାର ଜନସାଧାରଣ ପ୍ରତି ପ୍ରକୃତ ତାଙ୍କର ନୈତିକ କର୍ତ୍ତବ୍ୟ ଅଛି କି ନାହିଁ, ମୂଲ୍ୟବୋଧ ପ୍ରତି ତାଙ୍କର ସମ୍ମାନ ଅଛି କି ନାହିଁ, ଯଦି ଏ ବିଷୟରେ ସେ କିଛି ପଦକ୍ଷେପ ନ ନେବେ, ଆମେ ଆଜି ଜିଲ୍ଲା ସ୍ତରରେ ଦେଇଛୁ ମେମୋରାଣ୍ଡମ, ବ୍ଲକ ସ୍ତରକୁ ଯିବୁ, ପଞ୍ଚାୟତ ସ୍ତରକୁ ଯିବୁ। ଏ ମହାଦୁର୍ନୀତିକି କେବେ ହେଲେ ପ୍ରଶୟ କଂଗ୍ରେସ ଦଳ ଦେବ ନାହିଁ। ଡାଉଟ୍ ହେଉଛି ଏ ଓଡ଼ିଶା ସରକାରଙ୍କର ଯେଉଁ ଦୁର୍ନୀତି ହୋଇଛି, ଏଇ ମାସ୍କ ଦୁର୍ନୀତି ହୋଇଛି ଏବଂ କିଟ୍ ଦୁର୍ନୀତି ହୋଇଛି, ସେଥିରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଛି। ତେଣୁ ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଜି ମହାମାନ୍ୟ ରାଜ୍ୟପାଳଙ୍କୁ ଆମେ ଏକ ମେମୋରାଣ୍ଡମ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କଲୁ। ପିପି କିଟ୍ର ଯେଉଁ ମହାଦୁର୍ନୀତି ହୋଇଛି, ଯେଉଁମାନେ ବି ଦୁର୍ନୀତି କରୁଛନ୍ତି, ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଉ କି 5Tର ସଚିବ ହେଉ ବା ମୁଖ୍ୟମନ୍ତ୍ରୀ ହେଉ, ତାଙ୍କ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ କରୋନା ଯେଉଁ COVID-19 ସମୟରେ ଯେଉଁ ପଇସା ଆସିଛି, ଏଇଟା ହେଉଛି ଜନସାଧାରଣଙ୍କ ପଇସା। ଏହି ପଇସାକୁ ଯେଉଁମାନେ ଖାଇଛନ୍ତି ତାଙ୍କୁ କେବେ ଧର୍ମ ସହିବନି, ଆଉ ଆମେମାନେ ବି ଦାବି କରୁଛୁ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କରୋନା ମୁକାବିଲା ନାଁରେ ରାଜ୍ୟ ରାଜକୋଷରୁ ଲୋକଙ୍କ ଅର୍ଥକୁ ହରିଲୁଟ ହେଉଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ଏଣେ ସଂଗଠନ ପକ୍ଷରୁ CBI ଅଫିସ ଆଗରେ ଜୋରଦାର ବିକ୍ଷୋଭ କରାଯାଇଛି। କରୋନା ଆଡ଼ରେ ଯେଉଁ ଦୁର୍ନୀତି ଚାଲିଛି, 6 ଟଙ୍କା 8 ଟଙ୍କା ମାସ୍କକୁ 24 ଟଙ୍କାରେ କିଣାଯାଉଛି ଏବଂ ସବୁଆଡ଼େ କରପ୍ସନ୍ ଯେ ଦେଖାଯିବ, ତେଣୁ ଏ ସବୁ ଜିନିଷର କରପ୍ସନ୍କୁ ନେଇକରି ମିନିମମ୍ CBI ଆ ଉପରେ ତଦନ୍ତ କରୁ, ଷ୍ଟେପ୍ ନେଉ ଏବଂ ଖୁଲାସା କରୁ ଦୁର୍ନୀତିର। ସେଇଥିପାଇଁ ଆଜି CBIକୁ ଆମେ ସ୍ମାରକପତ୍ର ଯାଉଛୁ ନବନିର୍ମାଣ କୃଷକ ସଂଗଠନ ଏବଂ ଦାବି କରୁଛୁ ଯେତେ ଶୀଘ୍ର ଆର ତଦନ୍ତ କରାଯାଉ ଏବଂ ଖୁଲାସା କରାଯାଉ ଯେ ଯେଉଁ ଦୁର୍ନୀତି ଚାଲିଛି ତାର ଖୁଲାସା କରାଯାଉ। କଂଗ୍ରେସର ବିକ୍ଷୋଭ ମଧ୍ୟରେ ସମସ୍ତଙ୍କ ଅପେକ୍ଷା କେବେ ସ୍ପଷ୍ଟୀକରଣ ରଖିବେ ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍.